ଏମିତି କୌଣସି କାଠ କିମ୍ବା ରଡ୍ ସାହାଯ୍ୟରେ ବଏଲ୍ କରି ଶୁଖେଇଲା ନିମାଗାଡ଼ିଟି ଟାଣିକି ଅଣାଯାଏ। କଞ୍ଚା ନିମାଗାଡ଼ିକୁ ବଏଲ୍ କରି ତେଲ ବାହାର କରିବା ପାଇଁ, ଶୁଖିଲା ନିମାଗାଡ଼ିକୁ ପୋଡ଼ିବା ପାଇଁ ବ୍ୟବହାର କରାଯାଇଥାଏ। ଏହିପରି ବଡ଼ ବଡ଼ ହଣ୍ଡା ପରି ଦିଶୁଥିବା ଟାଙ୍କିରେ ଲୋଡ୍ କରାଯାଇଥାଏ। ଏହି ନିମାଗାଡ଼ି ତେଲର ମୂଲ୍ୟ ଆଜିକା ଦିନରେ ପ୍ରାୟତଃ 1 ଲିଟର ପିଛା 1200 ଟଙ୍କାରୁ 1500 କିମ୍ବା 1600 ମଧ୍ୟ ହୋଇଥାଏ। ଏହି ତେଲର ଅଧିକ ଚାହିଦା ଯୋଗୁଁ ଦକ୍ଷିଣ ଓଡ଼ିଶାର ନାରାୟଣପାଟଣା, ବନ୍ଧୁଗାଁ ଏବଂ ପାର୍ବତପୁର ମନ୍ୟାମ ଡିଷ୍ଟ୍ରିକ୍ଟ ଆଦିବାସୀ ବହୁଳ ଅଞ୍ଚଳରେ ଏହି ଚାଷ ପ୍ରାୟତଃ ଦେଖାଯାଇଥାଏ। ଉପର କ୍ୟାପ୍ଟାକୁ ଗଡ଼େଇକି ଚାରିକାନ୍ଥି ଥିବା ଲକରଟାକୁ ଲକ୍ କରିକି ଗରମ ହେବା ପାଇଁ ଶୁଖିଲା ଗାଡ଼ିକୁ ପୋଡ଼ାଯାଇଥାଏ। ଅନେକ ସମୟରେ ପାଉଁଶ ଜମା ହୋଇକି ନିଆଁକୁ ଉପରକୁ ଉଠିବା ପାଇଁ ଦେଇନଥାଏ, ସେଥିପାଇଁ ସେଇଟା ସବୁ ଖୋଲିକି ଚେକ୍ କରାଯାଇଥାଏ ନିଆଁଟା ବାହାରୁଛି କି ନାହିଁ। ଯଦି ଭଲରେ ବାହାରୁଛି, ତାହେଲେ ତାହାକୁ ପୁଣି ଥରେ ବନ୍ଦ କରିକି ଶୁଖିଲା ପିରିକୁ ବାରମ୍ବାର ପୋଡ଼ାଯାଇଥାଏ। ଗରମ ହେଇକି ତେଲ ଆସିବା ଯାଏ, ତେଲ ପୁରା ସରିବା ଯାଏ ଶୁଖିଲା ପିରିକୁ ପୋଡ଼ାଯାଇଥାଏ ଆଉ ଉପରୁ ଧୂଆଁ ମଧ୍ୟ ବାହାରିଥାଏ। ଯେତେବେଳେ ଅଧିକ ମାତ୍ରାରେ ଗରମ ହୋଇଯାଏ, ତେଲ ଆଉ ପାଣି ପାଇପ୍ରୁ ମିଶିକି ଆସି ଗରମ ପାଣିଟା ଏହି 3ଟା ପାଇପ୍ରୁ ବାହାରିଥାଏ, ଏହି ଡବାରେ ଚାଣି ହୋଇଥାଏ। ପୁଣି ତେଲଟା ଛାଣି ହେଇକି ଏହି ସିଙ୍ଗଲ ପାଇପ୍ରୁ ତଲେ ରଖାଯାଇଥିବା ଟିଣ କିମ୍ବା ଡକୁରେ ତେଲଟା ଜମା କରାଯାଏ।